ଆନ୍ଧ୍ରର ଦାଦାଗିରି। ଓଡ଼ିଶା ଜମି ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। ପ୍ରଥମେ କୋଟିଆ ଆଉ ଏବେ ସମ୍ବାଇ ପଞ୍ଚାୟତ ଉପରେ ଆନ୍ଧ୍ରର ନଜର। ଆନ୍ଧ୍ର ଲୁଟି ନେବାକୁ ବସିଛି ସୁନା ପାହାଡ଼। ଓଡ଼ିଶା ଜମିରେ ଦାଦାଗିରି କରୁଛି ଆନ୍ଧ୍ର। ଉଗ୍ର ହେବାରେ ଲାଗିଛି ଓଡ଼ିଶା ଆନ୍ଧ୍ର ସୀମା ବିବାଦ। ପ୍ରଥମେ ଫଳକ ଏବଂ ପରେ ଜମି ମାପଚୁପକୁ ନେଇ ତେଜୁଛି ଉତ୍ତେଜନା। କୋରାପୁଟ ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତ ଅନ୍ତର୍ଗତ ସୁନାବେଡ଼ା ଗାଁର ଜମିକୁ ନେଇ ଲାଗି ରହିଛି ବିବାଦ। ଆନ୍ଧ୍ରର ସୀମାନ୍ତ ଲୋକେ ଓଡ଼ିଶାର ପ୍ରାୟ 500 ମିଟର ଭିତରକୁ ଚାଲିଆସି ଫଳକ ପୋତି ବେଆଇନ ଭାବେ ସୀମା ଚିହ୍ନଟ କରିଥିବା ଅଭିଯୋଗ। ସେପଟେ ଆନ୍ଧ୍ରର 4ଟି ଗାଁର 100 ଲୋକ ବଳପୂର୍ବକ ଓଡ଼ିଶା ଜମିକୁ ଅକ୍ତିଆର କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଏପରିକି ଓଡ଼ିଶା ସରକାରଙ୍କ ବିରୋଧରେ ବିଭିନ୍ନ ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଓଡ଼ିଶା ସରକାରଙ୍କୁ ଚେତାବନୀ ଦେବାକୁ ବି ପଛାଇ ନଥିଲେ ଆନ୍ଧ୍ର କର୍ମଚାରୀ। ଏହି ଜମି ଆମର, କୌଣସି ପରିସ୍ଥିତିରେ ବି ଇଞ୍ଚେ ମଧ୍ୟ ଜମି ଛାଡ଼ିବୁ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଥିଲେ। ଏଥିସହ ସୀମାନ୍ତରେ ବସବାସ କରୁଥିବା ଓଡ଼ିଶାର ଲୋକଙ୍କୁ ଗାଳିଗୁଲଜ ମଧ୍ୟ କରିଥିବାର ହୋଇଛି ଅଭିଯୋଗ। କୋଟିଆ ଗୋଟେ ବିବାଦ ଅଞ୍ଚଳ, ସମ୍ବାଇ ସୁନାବେଡ଼ା ବିବାଦ ନୁହେଁ, ଏଟା ଜବରଦଖଲ ଭିତରେ ହିଁ ବର୍ତ୍ତମାନ ଆଲୋଚନା ହେଉଛି। କିନ୍ତୁ ଓଡ଼ିଶା ସରକାର ଆନ୍ଧ୍ରପ୍ରଦେଶ ଯଦି ଚାହିଁବେ ଗୋଟେ ଦିନ ସମାଧାନ ହୋଇପାରିବ। ବର୍ତ୍ତମାନ ସପ୍ତାହଟି ହେଲାଣି, ବର୍ତ୍ତମାନ ଡେକାପଦର ଲୋକ, ବର୍ତ୍ତମାନ ସୁନାବେଡ଼ା ଲୋକ, ଇଏ ଯେଉଁ ଉଭୟ ଯେଉଁ ଗଣ୍ଡଗୋଳ ହେଉଛନ୍ତି, ଇଏ ଅକାରଣ, ଏ କାରଣ ନାହିଁ। ଇଏ ଆଗରେ ମଧ୍ୟ ସେମାନେ ବନ୍ଧୁବାନ୍ଧବ ଚଳାଚଳିକି ଆସୁଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଏ ଦୃଷ୍ଟି ଦିଅନ୍ତେ, ଆଉ ବର୍ତ୍ତମାନ ବିଶାଖପାଟଣା ଯଦି କଲେକ୍ଟରକୁ ଯାଆନ୍ତେ ଗୋଟେ ଦିନରେ ସମାଧାନ ହୋଇଯିବ। ଆମେ ଏଠି ବାରମ୍ବାର ଆମର ଯେକୌଣସି ଆମର ଓଡ଼ିଶାର ମାନେ ସଭେ ସପୋର୍ଟର ଆସିଥିଲା ବେଳେ ସେ ବୋର୍ଡ଼ ଫୋର୍ଡ଼ ଭାଙ୍ଗିକି ଆମେ ଆମ ଲୋକ ଯେ କହୁଛନ୍ତି ଶେଷ ବର୍ଡ଼ର ଯେଉଁଟା ବୋଲି କହୁଛନ୍ତି ସେଠି ପଥା ହେଇଥିଲା, ସେମାନେ ଭାଙ୍ଗିକି ଫୋପାଡ଼ି ଦେଲେ। ତାପରେ ନେକ୍ସଟ ଦିନ ରାସ୍ତା ଅବରୋଧ କରିଛନ୍ତି। ଏବେ ବି ଆପଣମାନେ ଦେଖିଲେ ଯେଉଁ ପଥର ଯାଇଥିଲି, ସେଠି ଯାଇଥିଲା ବେଳେ ସେମାନେ ମୋତେ ବିଭିନ୍ନ ପ୍ରକାର ଗାଳିଗୁଳଜ ଭାଷା ଦେଇକି ଗାଳି କଲେ। ସେପଟେ ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ଆନ୍ଧ୍ର ନିଜର ପତିଆରା ଜାରି କରୁଥିବା କହିଛନ୍ତି ପୂର୍ବତନ କୋରାପୁଟର ସାଂସଦ ଜୟରାମ ପାଙ୍ଗି। ରାଜ୍ୟ ସରକାରଙ୍କ ଯୋଜନା ସଠିକ୍ କାର୍ଯ୍ୟକାରୀ ହେଉନଥିବାରୁ ଆନ୍ଧ୍ର ପ୍ରଲୋଭନ ଦେଖାଇ ସୀମା ଅକ୍ତିଆର କରୁଛି। ଅପରପକ୍ଷେ ବିଗୁଡ଼ୁଥିବା ପରିସ୍ଥିତିର ତୁରନ୍ତ ସମାଧାନ ପାଇଁ ଦାବି ରଖିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା। ଯଦି ତୁରନ୍ତ ବିବାଦର କୌଣସି ସମାଧାନ ନ ହୁଏ ତେବେ କଂଗ୍ରେସ ଏନେଇ ସୀମାରେ ବିକ୍ଷୋଭ କରିବ ବୋଲି ସାଂସଦ କହିଛନ୍ତି। ଓଡ଼ିଶା ସୀମାରେ ଆନ୍ଧ୍ରର ଦାଦାଗିରିକୁ ବରଦାସ୍ତ କରାଯିବନି। ଦୁଇ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିତ ମାପଚୁପ ପରେ ହିଁ କୌଣସି ନିଷ୍ପତ୍ତି ନିଆଯାଇପାରିବ। ସେଯାଏଁ ଆନ୍ଧ୍ରର କୌଣସି ପଦକ୍ଷେପକୁ ଆଦୌ ଗ୍ରହଣ କରାଯିବନି। ଆନ୍ଧ୍ରର ଏକତରଫା ଦାଦାଗିରିକୁ ବିରୋଧ କରି କହିଛନ୍ତି କୋରାପୁଟ ଜିଲ୍ଲାପାଳ। ଅନ୍ୟପଟେ ଏହି ପ୍ରସଙ୍ଗରେ ଜବାବ ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। କହିବାକୁ ଗଲେ ପ୍ରକୃତରେ ଓଡ଼ିଶା ସରକାରଙ୍କର ଆନ୍ତରିକତା ନାହିଁ, ଇଚ୍ଛା ଶକ୍ତି ନାହିଁ। ଯଦି ଇଚ୍ଛା ଶକ୍ତି ଥାଆନ୍ତା ଆଜି ଆନ୍ଧ୍ରାବାଲେ ଏତେ ଭିତରକୁ ପଶିପାରିନଥାନ୍ତେ। କେବଳ ଓଡ଼ିଶା ସରକାରଙ୍କର ଇଚ୍ଛାଶକ୍ତି ଅଭାବରୁ ଏବଂ ତାକୁ ଗୋଟେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଉନଥିବା ଯୋଗୁଁ ଆନ୍ଧ୍ରବାଲା ଓଡ଼ିଶାକୁ ପ୍ରବେଶ କରିବା ପାଇଁ ସେମାନେ ସହଜରେ ପଶିପାରୁଛନ୍ତି ଏବଂ ସେମାନେ ଧୀରେ ଧୀରେ ଦାଖଲ କରିବା ପାଇଁ ଚେଷ୍ଟା କରୁ। ସେମିତି ବରା ଗୁମ୍ଫା ତ ଅଲରେଡ଼ି ଦଖଲ କରି ନେଇଗଲେଣି, ସେମିତି କଟିବା ପାଇଁ ଚେଷ୍ଟା କରୁଥିଲେ ଆମେ ଜଗିଛୁ ବୋଲି ସେତିକି ଟିକେ ରହିଛୁ। ତଥାପି ଏତେ ପ୍ରକାର ସବୁ ପ୍ରକାର କାମ କରୁଥିଲେ ବି ରାସ୍ତାଘାଟଠୁ ସ୍କୁଲ କଲେ ସବୁ ପ୍ରକାର କଲା ପରେ ବି ଆଜି ପୁଣି ମାଛ ବନ୍ଦ କରିବା ପାଇଁ ପଶି ଆସୁଛନ୍ତି। ତାମାନେ ଜାଣିଶୁଣି ସେମାନେ ପଶିଲା ଭଳିଆ ଗୋଟେ ଗୁଣ୍ଡାଗର୍ଦି କଲାବେଳେ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଏଇ ଯେଉଁ ଡିସ୍ପ୍ୟୁଟ୍ ଅଛି ଏଇଟା ଖାଲି ସମ୍ବାଇ ପଞ୍ଚାୟତରେ ନାହିଁ, ଆପଣ ଦେଖିବେ ଯଦି କୋଟିଆରେ ବି ତାଙ୍କେ ସେମିତି ଆନ୍ଧ୍ରପ୍ରଦେଶ ଚେଷ୍ଟା କରୁଛନ୍ତି, ପୁଣି ନାରାୟଣପାଟଣାରେ ବି ଆପଣ ଦେଖିବେ ତାଙ୍କେ ତହସିଲଦାର ROR ସେ ଲ୍ୟାଣ୍ଡ ରେକର୍ଡ଼ ଗୁଡ଼ାକ ଦେଇସାରିଛନ୍ତି। ଏଇଟା ନିହାତି ଭାବେ ବହୁତ ଦୁର୍ଭାଗ୍ୟଜନକ, ମୁଁ ନିନ୍ଦା କରୁଛି ଏଇ ଜାଗା ଗୁଡ଼ାକ ଓଡ଼ିଶାର। ଆଉ ଏଇଟା ମୁଁ କୋଟିଆକୁ ତ ସଂସଦ ଆଦର୍ଶ ଗ୍ରାମ ଯୋଜନାରେ ମୁଁ ଆଡ଼ପ୍ଟ ବି କରିସାରିଛି, ଆଉ ଯେଉଁ ପଟାଙ୍ଗୀ ଆଉ ବାକି ନାରାୟଣପାଟଣାରେ ବି ଅଛି, ମୁଁ ନିଜେ ଗସ୍ତ କରି ଦେଖିବି। ଇଞ୍ଚେ ଜାଗା ଆମେ ଦେବୁନି, ଏଇଟା ଯେଉଁ ଲୋକଙ୍କର ଅସୁବିଧା ସୁବିଧା ଅଛି ତାହାର ସମାଧାନ ଆମେ ନିଶ୍ଚିତ ଭାବରେ କରିବୁ। ନାଇଁ ନାଇଁ, ୟା ଉପରେ ଯେଉଁ ଅଭିଯୋଗ ଆସିଛି ଆମେ କନ୍ସର୍ଣ୍ଣ ତହସିଲଦାର ଯିଏ ଅଛି ସେ କନ୍ସର୍ଣ୍ଣ ତହସିଲଦାରକୁ ମାଗିଛୁ। ଆକ୍ଚୁଆଲି ସେ ମାନେ ଯେଉଁ ଆମର ସୀମା ଅଛି ଯେଉଁଟା କ'ଣ ଯାଇ ବଦରର, ସେ ସୀମା ଭିତରେ ଖୋଳୁଛନ୍ତି କି ସେପଟେ ଖୋଳୁଛନ୍ତି, BDO ଆଉ ତହସିଲଦାର ଦୁଇ ଜଣ ଯାକ ଏଇଟା ଜଏଣ୍ଟଲି ସେମାନେ ଭିଜିଟ୍ କରିବେ, ଭିଜିଟ୍ କରିକି ଆମକୁ ରିପୋର୍ଟ ଦେବେ, ତା ଉପରେ ଯାହା କାର୍ଯ୍ୟାନୁଷ୍ଠାନ ଆମେ କରିବୁ। ଏତେ ବର୍ଡର ଇଲାକାରେ ଏଇଟା କାହା ଏସବୁ ଜିନିଷ ରହିବ, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କର ଯାହା ସୀମା ସେ ସୀମାରୁ ଇଞ୍ଚେ ହଟିବାର ନାହିଁ, ତା ପାଇଁ ଯାହା ପଦକ୍ଷେପ ନିଆଯିବା କଥା
ତାକୁ ନିହାତି ବାରମ୍ବାର ଆନ୍ଧ୍ରର ଏମିତି ଅନୁପ୍ରବେଶ ଜାରି ରହିଥିବା ବେଳେ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ବିବାଦର ସ୍ଥାୟୀ ସମାଧାନ ନିମନ୍ତେ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ। ରାଜ୍ୟ ସରକାର ବି ପଡ଼ୋଶୀ ରାଜ୍ୟର ସରକାରଙ୍କ ସହ କୌଣସି କଥାବାର୍ତ୍ତା କରୁନାହାନ୍ତି। ଅନ୍ୟପଟେ ଆନ୍ଧ୍ରର ଦାଦାଗିରି ଓଡ଼ିଶାର ଲୋକଙ୍କୁ ବିବ୍ରତ କରିଛି। ଲୋକେ ଜୀବନ ପ୍ରତି ଭୟ ରହିଥିବାରୁ ଏବେ ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ କାହାକୁ ଗୁହାରି କରିବେ ତାହା ଏବେ ଚିନ୍ତାର କାରଣ ପାଲଟିଛି। କୋରାପୁଟରୁ ଗୋପାଳ ପାଣିଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।